ଢେଙ୍କିକୁଟ ଆଦର୍ଶ ବିଦ୍ୟାଳୟର ସଫଳତା। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କଳିନ୍ଦ୍ର ରାଉତ। ଢେଙ୍କିକୁଟ ଆଦର୍ଶ ବିଦ୍ୟାଳୟର ମାଟ୍ରିକ୍ ଟପରଙ୍କର ସଫଳତାର ବୋର୍ଡ଼ ଲଗାଯାଇଛି। ବିଦ୍ୟାଳୟର ଅଙ୍କିତ କୁମାର ସାହୁ 93.2%, ଲୋକେଶ ରଞ୍ଜନ ମହାନ୍ତ 93.2%, ରିତେଶ କୁମାର ନାୟକ 90.8%, ମାନସୀ ବାରିକ 88.8% ଓ ଓମ୍ ପ୍ରକାଶ ସାହୁ 88.8% ମାର୍କ ରଖିଥିବା ବିଦ୍ୟାଳୟ ପାଇଁ ଗର୍ବ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍, ଓଡ଼ିଆ।